ଭାରତୀୟ ପାଣିପାଗ ବିଭାଗଙ୍କ ପୂର୍ବାନୁମାନ ଅନୁସାରେ ମାଲକାନଗିରି ଜିଲ୍ଲାରେ ଆଜି ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଏହା ସହିତ ଆସନ୍ତାକାଲି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ ଶିକ୍ଷା ବନ୍ଦ ରହିବ। ରନ୍ଧା ଖାଦ୍ୟ ବଦଳରେ ଶିଶୁଙ୍କ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯିବ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମକ୍ଷେତ୍ରରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ତୁରନ୍ତ ସୁପରଭାଇଜର ସିଡିପିଓ କିମ୍ବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି ଜିଲ୍ଲାବାସୀଙ୍କୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ଜାଗାରେ ଆଶ୍ରୟ ନେବା ପାଇଁ ଆଗ୍ରହ କରିଛନ୍ତି। ତେବେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଏ ଭୟଙ୍କର ପରିସ୍ଥିତିରେ ଜନତାଙ୍କ ସହଯୋଗ କରିବା ପାଇଁ ଆଗ୍ରହ କରିଛନ୍ତି। ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ସମସ୍ତ ତହସିଲଦାର ରେଭିନ୍ୟୁ ଆର୍ଆଇ ବିଡିଓଙ୍କ ସହିତ ସମ୍ବନ୍ଧିତ ଅଧିକାରୀଙ୍କୁ ସଜାଗ ରହି ବନ୍ୟା ପରିସ୍ଥିତି ଜୀବନକୁ ସୁରକ୍ଷା କରିବା ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ସମସ୍ତ ତହସିଲଦାର ରେଭିନ୍ୟୁ ଆର୍ଆଇ ବିଡିଓଙ୍କ ସହିତ ସମ୍ବନ୍ଧିତ ଅଧିକାରୀଙ୍କୁ ସଜାଗ ରହି ବନ୍ୟା ପରିସ୍ଥିତିରୁ ଜନଜୀବନକୁ ସୁରକ୍ଷା କରିବା ପାଇଁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।